କାଳିଆ ଦଳନ ବନମାଳୀ ପରମ ବ୍ରହ୍ମ ନାରାୟଣ ପ୍ରଭୁ କଳିଯୁଗର ଠାକୁର ପ୍ରଭୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ। ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ କରିବେ ଶ୍ରୀଗୁଣ୍ଡିଚା ଯାତ୍ରା। କି ଦୃଶ୍ୟ! ଭକ୍ତ ଭଗବାନଙ୍କ ମିଳନ ହେବ ବଡ଼ଦାଣ୍ଡରେ। କିନ୍ତୁ ଚଳିତ ବର୍ଷ ଏହି ସ୍ୱପ୍ନ କେତେ ଦୂର ସମ୍ଭବ ତାହା ଦେଖିବା ଏହି ଭିଡ଼ିଓରେ। ଦିନକୁ ଦିନ ପାଖେଇ ଆସୁଛି ରଥଯାତ୍ରା। ଆରମ୍ଭ ହୋଇସାରିଛି ରଥ ନିର୍ମାଣ କାର୍ଯ୍ୟ। କିନ୍ତୁ ଭକ୍ତଙ୍କ ମନରେ ଏବେ ବି ଗୋଟିଏ ବଡ଼ ପ୍ରଶ୍ନ, କି ଚଳିତ ବର୍ଷ ରଥଯାତ୍ରା ଦେଖିପାରିବା କି ନାହିଁ। ସରୁନି ଏବେ ଯାଏ କରୋନାର ଆତଙ୍କ। ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଲକଡାଉନର ଅବଧି ବଢ଼ି ଚାଲିଛି। ଜନସୁରକ୍ଷା ପାଇଁ ସରକାରଙ୍କ କଡ଼ାକଡ଼ି ନୀତି। ସତରେ କ'ଣ କରୋନା ରୋକିଦେବ ପ୍ରଭୁଙ୍କର ନନ୍ଦିଘୋଷ ଯାତ୍ରା? ଏମିତି 400 ବର୍ଷ ଆଗରୁ ଜଣେ ରୋକିଥିଲା ପ୍ରଭୁଙ୍କର ଯାତ୍ରା। ତା ନାଁ ଥିଲା କଳାପାହାଡ଼। କଳାପାହାଡ଼ର ପୁରା ନାଁ ଥିଲା କଳାଚାନ୍ଦ ରାୟ ଉଦରୀ। ସେ ଜଣେ ବେଙ୍ଗଲୀ ପରିବାରର ବ୍ରାହ୍ମଣ ଘରେ ଜନ୍ମ ନେଇଥିଲେ। ସେ ବ୍ରାହ୍ମଣ ହୋଇ ମଧ୍ୟ ଇସଲାମ ଧର୍ମ ଗ୍ରହଣ କରିଥିଲେ। ସେ ଇସଲାମ ଧର୍ମ ଗ୍ରହଣ କଲା ପରେ ହିନ୍ଦୁ ଧର୍ମ ସମ୍ବନ୍ଧୀୟ ସମସ୍ତ ମନ୍ଦିରକୁ ଧ୍ୱଂସ କରିବାକୁ ଲାଗିଲେ। କଳାପାହାଡ଼କୁ ଡରି କିଛି ବର୍ଷ ରଥଯାତ୍ରା ବନ୍ଦ କରିଦିଆ ହୋଇଥିଲା। କିନ୍ତୁ ସେହି ଦିନଠୁ ଆଜିକୁ ପ୍ରାୟ 300 ବର୍ଷ ହେଲାଣି ରଥଯାତ୍ରା କେବେ ବନ୍ଦ ହେଇନି। ଆଜି କରୋନା ଆତଙ୍କ ସେହି କଳାପାହାଡ଼ ଆତଙ୍କକୁ ମନେ ପକାଇ ଦେଇଛି। ପୁଣି ଥରେ ଲୋକଙ୍କ ମନରେ ଭୟ ଉପୁଜିଛି। କରୋନା ପ୍ରତିରକ୍ଷା ପାଇଁ ସରକାର ସବୁବେଳେ ସଜାଗ ଅଛନ୍ତି, ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯଦି ଲକଡାଉନ ନ ଭାଙ୍ଗିଲା ତେବେ କ'ଣ ରଥଯାତ୍ରା ସମ୍ଭବ? କ'ଣ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେବ? ଯାହାଙ୍କ ଇଚ୍ଛାରେ ଗଛର ପତ୍ରଟିଏ ବି ହଲେ ନାହିଁ, ତାଙ୍କ ମାୟା କିଏ ବା ବୁଝିବ? ସେ ଚାହିଁଲେ ରଥଯାତ୍ରା ନିଶ୍ଚୟ ହେବ। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ହେ ଦୟାମୟ, ଯାହା ଆପଣଙ୍କର ଇଚ୍ଛା ପ୍ରଭୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।